ସରପଞ୍ଚଙ୍କର ଅଭିମିଳନ ଚାଲିଛି, ଆପଣ କ'ଣ ରାଜନୀତିରେ ଯୋଗ ଦେବେ? ଯା ହଉ, ଏଇଟା ରାଜନୀତି ନୁହେଁ, ଏଇଟା ହେଉଛି ଭାଇଚାରା। ଏଇଟା ହେଉଛି ଭୀମ ଭାଇଙ୍କର ପ୍ରତ୍ୟେକ ବର୍ଷ ଏମିତି ଦଶହରା କିମ୍ବା ଦୁର୍ଗା ପୂଜା ଆସିଲେ ଗୋଟେ ଭୋଜି ଦିଅନ୍ତି। ସେଥିପାଇଁ ଯାହା ହଉ ଭୀମ ଭାଇଙ୍କୁ ମାନିବାକୁ ପଡ଼ିବ, ସରପଞ୍ଚ ମହୋଦୟଙ୍କୁ। ତାଙ୍କ ବାପାଙ୍କ ନାଁରେ ଗୋଟେ କଲ୍ୟାଣ ମଣ୍ଡପ ଓପନିଂ ହେଲା, ଯାହା ହେଉଛି ଚକ୍ରଧର କଲ୍ୟାଣ ମଣ୍ଡପ, ଯେଉଁଟିକି ଲିଙ୍ଗିପୁର ଗ୍ରାମ ପଞ୍ଚାୟତରେ ନଥିଲା। ଏରିଆରେ ସମସ୍ତଙ୍କ ସୁବିଧା ପାଇଁ ଏ ମଣ୍ଡପ କରାଗଲା। ଆଉ ଅତି କମ୍ରେ କେମିତି, ଆଜିକାଲି ତ ଜାଗା ନାହିଁ, ଗାଁରେ ଘର ପାଖରେ ବି କୌଣସି ଜାଗା ନାହିଁ, ସେଥିପାଇଁ ଏ ମଣ୍ଡପଟି ତିଆରି କରି ପ୍ରତି କେତେ ହିତକରକ ହେବ, ଆଉ ଆପଣ କେତେ ଶୀଘ୍ର ବଡି ବିଲ୍ଡିଂ କରିବେ? ଆଜିର ଭୋଜିଟା ପୁରା ତାଜା ରହିଛି, ବହୁତ ବଢ଼ିଆ ରହିଛି, ଖାଇଲେ ପୁରା ମନେ ପକାଇବା ସବୁଦିନ ପାଇଁ। ଆଉ ଠିକ୍ ଅଛି, ଆପଣ ପ୍ରଫୁଲ୍ଲ ଘଡ଼େଇ ଭଳିଆ ଲାଗୁଛନ୍ତି। ଯା ହଉ, ବହୁତ ବଢ଼ିଆ, ନମସ୍କାର। ଯା ହଉ, ବଢ଼ିଆ ଲୋକ। ଏଇଠି ଆମ ଭୀମ ଭାଇ ଅଛନ୍ତି, ଯିଏକି ଏତେ ଭଲ ପାଇବା ଭୀମ ଭାଇଙ୍କର, ଆମ ସରପଞ୍ଚ ମହୋଦୟ ଭୀମ ଭାଇ। ଆଜି ଏତେ ଖୁସିର ବିଷୟ, ରବି ଭାଇ ଆସିଛନ୍ତି, ରବି ଭାଇ ଆସିଛନ୍ତି, ଏତେ ଲୋକ। ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଦୀର୍ଘ 14-15 ବର୍ଷ ହେଲା ଏମିତି ମହାଷ୍ଟମୀ ଦଶହରା ଉପଲକ୍ଷେ ଭୋଜି ଦେଇ ଆସିଛି। ମହାଷ୍ଟମୀ ତ ଦେଇପାରୁନି ଆଉ, କାହିଁକିନା ଆମର ଲେଡ଼ିଜ୍ ଯେଉଁ ଅଛନ୍ତି, ମାଆ ମାନେ ସବୁ ଅଛନ୍ତି, ମହାଷ୍ଟମୀ ଯେଉଁ ଓଷା କରିଛନ୍ତି, ସେ ବାବଦରେ ବହୁତ ଆଇଁଷ ମାଇଁଷ ଖାଉନାହାନ୍ତି, ଆମେ ଆଇଁଷର କରୁଛୁ, ଆଉ ସେଥିପାଇଁ ସେ ଖାଇପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ଷଷ୍ଠୀ ସପ୍ତମୀ ଏଇ ଭିତରେ ଯେଉଁଦିନ 12 ଦେଖିକି ମୁଁ ପ୍ରତ୍ୟେକ ବର୍ଷ ବୋଲି ଏ ବର୍ଷ ବି ରୋଷେଇ ଏମିତି କରିକି ଦେଉଛି। କହିବା ଭାଉଜ ଖାଇପାରୁନାହାନ୍ତି ବୋଲି? ନା, ଭାଉଜ ନାହିଁ, ମୋ ମାଆ ଭଉଣୀ ମାନେ ଖାଇପାରୁନାହାନ୍ତି, ଭାଉଜ ହିଁ ନୁହନ୍ତି, ମୋ ମାଆ ଭଉଣୀ ମାନେ ଖାଇପାରୁ, ପଞ୍ଚାୟତବାସୀ ବି ଖାଇପାରୁନାହାନ୍ତି। ଭାଇ ଆପଣ ମାନେ ରାଜନୀତିରେ କେତେ ସମୟ ଅତିବାହିତ କରୁଛନ୍ତି, ଆଉ ଘରକୁ ସମୟ ଦେଇପାରୁଛନ୍ତି? ମୁଁ ସକାଳ 6ଟାରେ ବାହାରୁଛି, ମୋର ନିତ୍ୟକ୍ରମ ହେଲା, ମୋର 2ଟା ଗାଈ ରଖିଛି, ଗାଈ ସେବା ହିଁ କରୁଛି। ତାପରେ ମୁଁ ଗଲାବେଳେ ରାତି 1ଟା ହେଉଛି, ଯେହେତୁ ପଞ୍ଚାୟତ କାମ ହିଁ କରୁଛି, ମୋର ବ୍ୟକ୍ତିଗତ କିଛି ବ୍ୟବସାୟ ଅଛି, ତାକୁ ହିଁ ଚାଲୁଛି। ଘରେ ଅଭିଯୋଗ କରନ୍ତିନି ଯେ ତମେ ରାଜନୀତିକୁ ସବୁ ସମୟ ଦେଇଦେଲ? ନା ନା, ଘରେ ଅଭିଯୋଗ କଲେ, ମୁଁ ଯେହେତୁ ଗୋଟେ ସଂସ୍ଥା କରୁଛି, ତା ସହିତ ଅଭିଯୋଗ କଲେ କ'ଣ ଅସୁବିଧା ଅଛି? ଲୋକଙ୍କ ସେବା କରୁଛି, ମୋ ବେପାର ବି, ମୋ ବିଜନେସ୍ ବି ଚଲେଇଛି। ଆଚ୍ଛା, ଆଜି ଯେଉଁ ମଣ୍ଡପଟି ଉଦ୍ଘାଟନ କଲେ, ଏଇଟା ଦୀର୍ଘ ବହୁତ ମୋର ପ୍ରାୟ ମୋର ମ୍ୟାରେଜ୍ ହେଇନଥିଲା, ମୋର ଏଇ ଆଶା ଥିଲା। ଆଗରୁ ଗୋଟେ ଛୋଟ ଟେଣ୍ଟ ହାଉସ୍ ବି କରିଥିଲୁ, ମୋ ବାପାଙ୍କ ନାଁରେ ମୁଁ ବହୁତ ଦୁଃଖ, ମୋ ବାପା ଆଜି ନାହାନ୍ତି, ତାଙ୍କ ନାଁରେ ମୁଁ ମଣ୍ଡପ କରିବି, ବହୁତ ଆଶା ଥିଲା। ଆଜ୍ଞା, ବହୁତ ଖୁସି। ଆଜି ବନ୍ଧୁ ମିଳନ କ'ଣ, ମୁଁ ତ ମୋ ପଞ୍ଚାୟତବାସୀ ସମିତି ଡାକିଛି, ଯେହେତୁ ମୋର ଲିଙ୍ଗିପୁର, ଯେହେତୁ ମୋର ମାଆ ମାନେ, ମୋ ଭଉଣୀ ମାନେ କିମ୍ବା ମୋ ସାନ ଭାଇ ମାନେ ସମସ୍ତେ ସହଯୋଗ କରିଥିଲେ, ସେମାନଙ୍କ ଦ୍ୱାରା ମୁଁ ଆଜି ସରପଞ୍ଚ ହୋଇପାରିଛି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ମୁଁ ସମସ୍ତେ ଡାକିଛି, ସମସ୍ତେ ପଞ୍ଚାୟତ ସ୍ତର ସମସ୍ତେ ଆସିଛନ୍ତି। ଆଚ୍ଛା, ପଞ୍ଚାୟତ ପାଇଁ ଆଗକୁ କ'ଣ ଖୁସି ଖବର ଆସିବାକୁ ଯାଉଛି? ବହୁତ ଶୀଘ୍ର ମୋ ପଞ୍ଚାୟତର ଗୃହ ନାହିଁ, ମୋ ଅତି ମାନେ ବେଶୀ ନାହିଁ, ଆଉ 2 ମାସ ଭିତରେ ମୋର ସବୁ ସାଙ୍କ୍ସନ୍ ହୋଇଗଲାଣି, 2 ମାସରେ ମୋର ପଞ୍ଚାୟତ ଗୃହଟା ହୋଇପାରିବ, ପଞ୍ଚାୟତ ଅଫିସ୍ଟା ମୁଁ 2 ମାସ ଭିତରେ କରିକି ଦେଖିବି। ରାଜ୍ୟ ସରକାର ମୋ ପାଇଁ କ'ଣ କହିବେ, ପୂର୍ବତନ ଆଉ ଏବେର? ନାଇଁ, ପୂର୍ବତନ ସରପଞ୍ଚ ମାନେ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ତ ଭୁଲି ହେବେନି, ମୁଁ କ'ଣ ଭୁଲିବିନି, ସଂସାରରେ ଓଡ଼ିଶାବାସୀ କେହି ଭୁଲିବେନି, ବହୁତ ସଂସାରବାସୀ, ମୁଁ କ'ଣ କାନ୍ଦୁଛି, ମୋ ସଂସାରବାସୀ ସମସ୍ତେ ପୁରା ଟୋଟାଲି, ମୁଖ୍ୟମନ୍ତ୍ରୀ ତ ଦେଖିବେ, ନବୀନ ପଟ୍ଟନାୟକ ହିଁ ଦେଖିବେ, ଆଉ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି କିଛି ଖରାପ ନୁହନ୍ତି, ଯେହେତୁ ନୂଆ ଆସିଛନ୍ତି, କିଛି କିଛି ମାତ୍ର ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, କିନ୍ତୁ ବହୁତ ଭଲ ଅଛନ୍ତି, ତାଙ୍କୁ ବି ଆମେ ନିନ୍ଦିବୁନି, କାହିଁକିନା ସେ ଶାସନରେ ଯିଏ ବି ବସେ, ଆମେ ସରପଞ୍ଚ ହେଇକି ଯେତିକି କଷ୍ଟ କରୁଛୁ ବା ଯେତିକି ନିନ୍ଦା ଶୁଣୁଛୁ, ଆମେ ଜାଣୁଛୁ, ଯେହେତୁ ମାନେ ଗୋଟେ ପଞ୍ଚାୟତରେ ହେଇକି ସେ ତ ମାନେ ଅଲ୍ ଓଡ଼ିଶାକୁ ହିଁ ବୁଝୁଛନ୍ତି, ଆଉ ସମସ୍ତେ କିଏ ଭଲ କହିଲେ ବି କିଛି ଖରାପ କହିବେ, ଏତେ ଏତେ ମାନେ ପଞ୍ଚାୟତରେ ଲୋକମାନେ ଅଛନ୍ତି, ଆପଣ ଯେତେ ଚାହିଁଲେ ବି କିଛି ଜଣଙ୍କର ସମସ୍ୟା ବୁଝି ବି ପାରୁନଥିବେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ? ନାଇଁ, ସେଇଟା ତ କହିବେ, କାହିଁକିନା ସମସ୍ତେ ସମସ୍ୟା ଏମିତି କେହି ବି ନାହିଁ, ମାନେ ଭଗବାନ ବି ସମସ୍ତଙ୍କ ସନ୍ତୁଷ୍ଟ ବି କରିପାରିବେନି, ଆଉ ଆମେ ସାର ମାନେ ଛୋଟ ସରପଞ୍ଚ ଖଣ୍ଡେ, ଆଉ ସମସ୍ତଙ୍କ ସମସ୍ୟା ବି ଯାହା ହେଲେ ବି 100ରୁ 80% ଆମେ ସମସ୍ୟା ଦୂର କରୁଛୁ। ମୁଁ ସସ୍ମିତା ପ୍ରଧାନ, ଆଉ ଆଉ ବେଶୀ କ'ଣ ମୁଁ କହିବି, ସାର୍ ତ ସବୁ କହିଲେ। ମାନେ ସାର୍ ଜଣେ ସରପଞ୍ଚ, କେତେ ଗର୍ବ ଲାଗିଲେ, କେତେ ଗର୍ବ ଲାଗେ ଆପଣଙ୍କୁ, କେତେ ଗର୍ବ ଅନୁଭବ ହୁଏ ଯେତେବେଳେ ଲୋକମାନେ କୁହନ୍ତି ଦେଖ ସରପଞ୍ଚଙ୍କ ସ୍ତ୍ରୀ? ସରପଞ୍ଚ ବୋଲି ଗର୍ବ କ'ଣ, ଯେତିକି ନହୁଏ କାମ ଦ୍ୱାରା ଲୋକ ପ୍ରଶଂସିତ କଲେ ବହୁତ ଭଲ ଲାଗେ। କେତେ ସାରା ଅଭିଯୋଗ ଆସୁଥିବ, ଆପଣ ଅଭିଯୋଗ ତ କରିପାରୁନଥିବେ, କହୁଛି ଏତେ ଲୋକ ଅଭିଯୋଗ, ତଥାପି ମୁଁ ବେଶୀ ଶୁଣିପାରୁନି, ଏତେ ବି ମୋ କାନକୁ ଆସୁନି, ଭଲ ଶୁଣାଯାଉଛି। ସମସ୍ୟା ସମାଧାନ, ପଞ୍ଚାୟତର ଏତେ ଲୋକଙ୍କ ଅଭିଯୋଗ ଶୁଣୁଛୁ, ଆପଣଙ୍କ ଅଭିଯୋଗ ପାଇ କେତେବେଳେ ଶୁଣୁଛନ୍ତି ଆପଣଙ୍କ ଯାହା ଅଭିଯୋଗ? ନା ନା, ମୋର ତ ଦେଖିବାକୁ ଗଲେ ଅଭିଯୋଗ ଆଉ କ'ଣ, ତାଙ୍କ ଖୁସିରେ ମୋ ଖୁସି, ଆଉ ଲୋକମାନଙ୍କ ଖୁସିରେ ତ ଆହୁରି ଖୁସି। ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର, ବେଶୀ ନମସ୍କାର ଆପଣ ମିଡ଼ିଆ ଭାଇମାନଙ୍କୁ, କାରଣ ସମସ୍ତେ ଆପଣ ଆମକୁ ଆସି ସହଯୋଗ କରିଛନ୍ତି, କିନ୍ତୁ ଆଜି ପ୍ରୋଗ୍ରାମ ହେଉଛି ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କରିଛନ୍ତି, ତାଙ୍କର ସିଏ ଏହା ପୂର୍ବରୁ
ଯେଉଁ ସପ୍ତମୀ ଅଷ୍ଟମୀ ସେ ତାଙ୍କର ପାଳନ କରନ୍ତି, ସେଥିପାଇଁ ଆମକୁ ସବୁ ନିମନ୍ତ୍ରଣ ଲୋଡ଼ିଛନ୍ତି। ମୁଁ ହେଲି ଟିକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତିସଭ୍ୟ, ମୋ ମିସେସ୍ ଦିଦିଥର ସରପଞ୍ଚ ଥିଲା, ଏଠି ଶିଶୁପାଳର ତାଙ୍କ ମିସେସ୍ ବି ସରପଞ୍ଚ ଥିଲା, ଇଏ ବି ଜଣେ ସମାଜସେବୀ। ତେଣୁ ଆମେ ସ୍ୱାଗତ କରୁଛୁ। ଆମର ଏଇ ଯେଉଁ ପଞ୍ଚାୟତରେ ଗ୍ରାମାଞ୍ଚଳ ଗୋଟେ ସରପଞ୍ଚ ସମସ୍ତଙ୍କୁ ଡାକିକି ଏଭଳି ସମସ୍ତଙ୍କୁ ଏକଜୁଟ କରିକି ଏମିତି ପ୍ରୋଗ୍ରାମ କରୁଛନ୍ତି, ମାନେ ବଡ଼ କଥା ନୁହଁ ଖାଇବା ପିଇବା, କିନ୍ତୁ ଗୋଟେ ମନବୃତ୍ତି ସମାଜସେବୀ କିନ୍ତୁ କରୁଛନ୍ତି। ଆମେ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କ୍ଷୀର ପ୍ରଧାନଙ୍କୁ ସ୍ୱାଗତ କରୁଛୁ, ତା ସ୍ତ୍ରୀ ବି ଜଣେ ସମାଜସେବୀ, ତାଙ୍କୁ ସ୍ୱାଗତ କରୁଛୁ। ତେଣୁକରି ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ, ଆପଣମାନେ ଆସି ବହୁତ ସମୟ ନଷ୍ଟ କରି ଆଜି ବି ବିଜେଡ଼ିର ସଦସ୍ୟତା ଥିଲା ସେଠିକି ଯାଇଥିଲେ, ଏଠିକି ଆସିଥିଲେ। ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି, ବର୍ତ୍ତମାନ ଆପଣଙ୍କର ବହୁତ ବ୍ୟସ୍ତ, ସତ୍ୱେ ବି ଆପଣ କ୍ଷୀରୋତ୍ପାଦନକୁ ଆସି ସହଯୋଗ କରୁଛନ୍ତି, ଆମ ପଞ୍ଚାୟତବାସୀଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମେଡ଼ିଆବାସୀଙ୍କୁ ଆମକୁ ଧନ୍ୟବାଦ। ତେଣୁ ଜନତାମାନେ ସବୁବେଳେ ଭାବନ୍ତି ଯେ ପଲିଟିସିଆନ୍ଙ୍କ ଭିତରେ ବୋଧେ ଭାରି ଜୋରରେ ଶତ୍ରୁତା ଲାଗିଥିବ, ଆମେ ଯେତେବେଳେ ଜିତ ହାର ଚାଲିଥାଏ, କିନ୍ତୁ ଆମେ ଯେତେବେଳେ ନିର୍ବାଚନ ଜିତିଯାଆନ୍ତି ତାପରେ ଦେଖୁ ଆଉ ସେତେଟା କିଛି ଦେଖାଯାଏନି, ମାନେ ଗୋଟେ ଶତ୍ରୁତା, ମାରପିଟ, ହଣାହଣି, ଏସବୁ ନେତାମାନେ କେମିତି କଣ୍ଟ୍ରୋଲ କରନ୍ତି ମାନେ ହାରିଗଲା ପରେ ବି? ଭାଇ ଏଠି ଆମର ପଲିଟିସିଆନ୍ ନାହିଁ, ଆମେ ସବୁ ଭାଇ ଭାଇ, ଭାଇଚାରା। ଲିଙ୍ଗିପୁର ପଞ୍ଚାୟତ ସରପଞ୍ଚ କ୍ଷୀର ପ୍ରଧାନ ଭାଇଚାରା ବଜାୟ ରଖିଛନ୍ତି, ବିଜେପି ବିଜେଡ଼ି ସତ୍ତ୍ୱେ ବିଜେପି ଏବେ ସରକାର କରିଛି, ତା ସତ୍ତ୍ୱେ ବିଜେପି ବିଜେଡ଼ି ସମୂହ ଲୋକ ଆମ ପଞ୍ଚାୟତରେ ସମସ୍ତେ ଆସି ସହଯୋଗ କରୁଛନ୍ତି। ଆଜି ଦଳର ସଭାପତି ସଦସ୍ୟତା ପାଇଁ ଆହ୍ୱାନ ଦେଇଛନ୍ତି, ଆଗାମୀ ଦିନରେ ଆପଣମାନେ ସଂଗଠନକୁ ସୁଦୃଢ଼ କରିବେ, କେମିତି କ'ଣ ଲକ୍ଷ୍ୟ ରଖିଛନ୍ତି ଲିଙ୍ଗିପୁର? ଆମେ ଭାଇ ବିଜେଡ଼ି ଲୋକ, ଆମେ ସଂଗଠନ କରିବୁ, ଆମେ କିଛି ଅସୁବିଧା ନାହିଁ ଆମର, ଆମ ବିଜେଡ଼ି ସଂଗଠନ ଠିକ୍ ଅଛି, ଆମ ସଂଗଠନ ଠିକ୍ ଅଛି, କିନ୍ତୁ ସରକାର ହେଲେ କ'ଣ ହେଲା, କିନ୍ତୁ ଅସୁବିଧା କିଛି ନାହିଁ। ଆମେ ଆଗାମୀ ଇଲେକ୍ସନ୍କୁ ପଞ୍ଚାୟତ ନିର୍ବାଚନ ଅଛି, ସେଠି ଦେଖାଯିବ କାହାର ସୁଦୃଢ଼ କେତେ। ଆଜି ବି ଆମେ ଦେଖୁଛୁ ଅନେକ ସାରା ମହିଳା କାନ୍ଦୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ସେ କଥା ନାହିଁ ନାହିଁ କାନ୍ଦିଆ ଇଏରୁ କିଛି ମିଳିବନି ଆମକୁ, ଆମେ ସବୁ ଠିକ୍ ଅଛୁ, ଲୋକମାନଙ୍କୁ ଆମର କେମିତି ସୁବିଧା ପାଇବେ ଆମେ ଲୋକମାନଙ୍କ ପାଇଁ ଅଛୁ। ନବୀନ ପଟ୍ଟନାୟକ କ'ଣ କହିଲେ କ'ଣ ଭଲ ପାଇବା ଅଛି ବୋଲି ହେଇଯିବ? ଆମର ଲୋକ ଯାହା କହିବେ, ଆମେ ହେଲୁ ଲୋକ ପ୍ରତିନିଧି, ଆମେ ଲୋକଙ୍କ ସାଥିରେ ଅଛୁ, ଲୋକ ଯାହା କହିବେ ସେଇ ଅନୁଯାୟୀ ଆମେ ଯିବୁ, ବୁଝୁଛନ୍ତି ନା?